ନାସାଡ଼ିପୁରର ଛୋଟ କାହାଣୀ। ନାସାଡ଼ିପୁର ଗାଁରେ ରହୁଥିଲା ପିଣ୍ଟୁ ନାମକ ଏକ ଚଞ୍ଚଳ ବିଲେଇ। ତାର ପୁରୁଣା ଶତ୍ରୁ ଥିଲା ରାମା ଇଦୋର ଆଉ ସେମାନଙ୍କ ସାଙ୍ଗ ଥିଲା ସାଇ କୁକୁର। ଦିନ ରାତିରେ ରାମା ଧାନ ଭଣ୍ଡାରେ ଚୋରି କରିବାକୁ କିନ୍ତୁ ତାକୁ ଧରିବାକୁ ଦୌଡ଼ିଲା। ହଠାତ୍ ରାମା ଏକ ଗର୍ତ୍ତରେ ପଡ଼ିଗଲା ଆଉ ବାହାରି ପାରିଲା ନାହିଁ। ସେ ଡରି ଚିତ୍କାର କଲା। ପିଣ୍ଟୁ ହସି କହିଲା, ଆଜି ତୋର ଦିନ ଶେଷ। କିନ୍ତୁ ସାଇ ଆସି କହିଲା, ଛାଡ଼ ପିଣ୍ଟୁ, ଆମେ ତିନି ଜଣ ଗାଁର ସାଙ୍ଗ, ଏକତ୍ର ରହିଲେ ଭଲ। ପିଣ୍ଟୁ ରାମାକୁ ବାହାର କରିଦେଲା। ରାମା ଲଜ୍ଜିତ ହୋଇ କହିଲା, ଆଉ ଚୋରି କରିବି ନାହିଁ, ଆମେ ସେଦିନ ଠାରୁ ପିଣ୍ଟୁ, ରାମା ଆଉ ସାଇ ଗାଁର ସବୁଠୁ ଭଲ ବନ୍ଧୁ ହୋଇଗଲେ। मतलब वो अलग ही लेवल का बंदा था।